ମେଲଣ ଦେଖିଲା ବେଳେ ଏତେ ବଡ଼ ଗଣ୍ଡଗୋଳ ହବ ବୋଲି ଆମେ କେବେ ଭାବିନଥିଲୁ। ହାଇ ଏଭ୍ରିୱାନ୍, ତ ଆଜି ହେଲା ମମତା ଘରେ 2 ଦିନ। ତ ସକାଳୁ ଉଠିକି ଦେଖିଲା ବେଳକୁ ଠାକୁର ଆସିକି ଘରେ ପହଞ୍ଚିଲେଣି, କିନ୍ତୁ ମୋର ଉଠିବା ହେଇନି। ତ ମେଲଣ ପାଇଁ ଘର ଘରକା ଠାକୁର ବୁଲୁଛି, ମୁଁ ଆଜି ପ୍ରଥମ ଥର ଦେଖୁଛି। ଏତେ ବର୍ଷ ମତେ ହେଲାଣି, ମୁଁ କେବେ ଦେଖିନଥିଲି। ଫାଇନାଲି ଆସି ଠାକୁର ପହଞ୍ଚିଗଲେ। କିନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ରାଧାକୃଷ୍ଣ ଭିତରେ ଏତେ ବଢିଆ ଦେଖାଯାଉଛନ୍ତି। ତା ସହିତ ଆମର ପୂଜା ହେଇଗଲା, ବାଉ ଆମର ଚନ୍ଦନ ଟିପା ନଗେଇକି ବଇଛି। ଏପଟେ ଠାକୁର ଆମର ଗାଁ ଗାଁ ବୁଲି ବୁଲି ବାହାରିଗଲେ। ରାତିରେ ଦେଖିଲା ବେଳକୁ ଏପଟେ ବନା ହେଇଛି। ଆମେ ଚାଲିଲୁ ତାଟିଆ କଂସା ଧରି ଖାଇବା ପାଇଁ। ଯେହେତୁ ଏଠୁ ଖାଇବା ପିଇବା ହଉଥିଲା, ଆମେ ସମସ୍ତେ ବାହାରିଲୁ ଖାଇବା ପାଇଁ, କିନ୍ତୁ ଆମକୁ ଲାଜ ମାଡୁଥିଲା। କିନ୍ତୁ ଖାଇବାର କଣ ଲାଜ? ଏଠି ଏତେ ବଢିଆ ବଢିଆ ଖାଇବା ଆଇଟମ ଦିଆ ହଉଥିଲା। ଆମେ ଚାଲିଲୁ ଖାଇବା ପାଇଁ। ତା ସହିତ ଖାଇସାରିକି ଏପଟରେ ମେଲଣ ଠାକୁର ବାହାରିବେ ବୋଲି, ଗାଁ ବୁଲିବେ ବୋଲି, ତ ଏପଟରେ ନାଚ ଗୀତ ସହିତ ଏଟା ଡେକୋରେଟ୍ ହେଇଥିଲା। ତ ତା ଭିତରେ ଏତେ ବଡ ଝଗଡା ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ତ ଏପଟରେ ନାଚ ଗୀତ ହେବା ଭିତରେ ମିନି ଆସିକି ପହଞ୍ଚିଗଲା, ତା ସହିତ ଝଗଡା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଦେଖିଲା ବେଳକୁ ଏପଟେ ଗୋଟେ ପିଲାକୁ ମାରିକି ପକେଇ ଦେଇଛନ୍ତି, ତାର ଭିତରୁ ନେଇଗଲେ ତାକୁ। ତ ଏପଟରେ ନାଚ କିନ୍ତୁ ବନ୍ଦ ହଉନି, ନାଚ ଚାଲିଛି। ତା ସହିତ ଇଏ ଗୋଟେ ବାବା ମା, ଇଏ ଚୁଟି ଦେଖି ମୁଁ ପୁରା ବାଇଆ। ତ ଏଇ ଚୁଟିରେ ଏମିତି କରିକି ରଖିଛି। ତ ଏପଟରେ ଆମେ ରାତିରେ ଯେହେତୁ ଶୋଇପଡ଼ିଥିଲୁ, ଉଠିକି ଗଲା ବେଳକୁ ମେଲଣ ଗାଡ଼ି ସବୁ ଠାକୁର ଆସୁଛନ୍ତି। ତ ଏପଟରେ ବହୁତ ଭିଡ଼ ଦେଖନ୍ତୁ, ଅଲରେଡି ଗୋଟେ ଗଲାଣି। ତ ଆମେ ବାହାରିକି ଚାଲିଲୁ ମେଲଣ ଦେଖିବା ପାଇଁ। ପୁରା ଡିଜେ ବାଜିକି ପୁରା ଛିନଛତ୍ର କରିଦେଲାଣି। ତ ଏପଟରେ ଗୋଟେ ମେଢ ଉପରେ ମେଢ, ଚାରିପଟରୁ ଚାରିଟା ମେଢ ହଉଛି। କାହାକୁ ଦେଖିବୁ ଖାଲି ଡିଜେ ବାଜିକି ତ କାନ ମାନ ଫଟେଇ ପକଉଥାଏ। ତଥାପି ଆମେ କିଛି ମାନିଲୁନୁ ଯେ ଦେଖିବା ପାଇଁ। ଏପଟେ ନାଚ ଦେଖନ୍ତୁ, ପୁରା ଉତ୍ପାତ, ପୁରା ଅଲଗା ଲେବୁଲରେ ନାଚ ଟୋକାଙ୍କର। ତ ଏପଟରେ ମେଢ ଚାଲୁଛି। ଭାଇ, ମୁଁ ଏତେ ବର୍ଷ ହେଲାଣି, ଆମ ପଟରେ ଏମିତି କେବେ ବି ହୁଏନି। ମୁଁ ଏଇ ପଟରେ ଏତେ ସୁନ୍ଦର ହୁଏ ମୁଁ କେବେ ଭାବିନଥିଲି। ତ ମମତା କହିଥିଲା ଯେ ଚାଲ ଦେଖିବୁ ବୋଲି। ମୁଁ ତା ସହିତ ଭାବିଲି କି ଯାଏ, ଦେଖିବା କେମିତି କଣ ହଉଛି। ଏତେ ବଢିଆ। କାସ୍ ଆମ ପଟରେ ଯଦି ଏମିତି ହୁଅନ୍ତା, ବହୁତ ବଢିଆ ହୁଅନ୍ତା। ତା ବୁଲାବୁଲି ସରିକି ସକାଳୁ ସକାଳୁ ଆସିକି ଘରେ ପହଞ୍ଚି ଗଲୁ ପୁରା।